ଜୟ ଜଗନ୍ନାଥ। ନମସ୍କାର। ଦୀପ୍ତିସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ହୋପ୍ କି ମୋର ଆପଣମାନେ ଖଣ୍ଡା ଖର୍ପର ଜଗନ୍ନାଥଙ୍କ ଧାରିଣୀ କୃପାରୁ ସିଂହବାହିନୀ ସବୁ ମୂର୍ତ୍ତି ଭଲରେ ଦେଖଇ। ଥିବେ। ମୋର କିଛିଟା ଆକ୍ଟିଂ ଆଉ କ୍ରିଏସନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ପ୍ରଥମେ। ତାପରେ ଆଜି ଯିବା ଆମର ରଜର ପୋଡ଼ପିଠା। ରଜର ଆମର ଯେଉଁ ପୋଡ଼ପିଠା ହୁଏ, ସେଇଟା କେମିତି ହୁଏ, ମୁଁ ଆଜି ମୁଁ କେମିତି କରିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏ ଖାଇବାକୁ ତ ଜାଣିଛନ୍ତି, ପୋଡ଼ପିଠା ବହୁତ ଭଲ ଲାଗେ, ସଫ୍ଟ, ପାଟିକି ବହୁତ ସୁଆଦିଆ। ତ ରଜରେ ତ ଘରେ ଘରେ ଆମର ଓଡ଼ିଆର ମେନ୍ ହେଲା ପୋଡ଼ପିଠା। ତ ପୋଡ଼ପିଠା ଆଜି ମୁଁ କେମିତି କରିଛି, ଆପଣମାନେ ଦେଖନ୍ତୁ ମୋ ସାଙ୍ଗରେ। ପ୍ରଥମେ ଗୋଟେ କପ୍ ଚାଉଳ ନେବା, ଯାହା ତାକୁ ପାଣିରେ ଭଲକିନା ଧୋଇକି ଆମେ ତାକୁ ଭିଜେଇ ଦେବା। 5ରୁ 6 ଘଣ୍ଟା ପାଣିରେ ଭିଜେଇ ଦେବା। ଭିଜିଲା ପରେ ତାକୁ ବାଟିଦେବା ଚିକ୍କଣ କରିକି। ତାପରେ ନଡ଼ିଆକୁ ନେଇକି ଆମେ ତାକୁ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ପିସ୍ରେ କାଟିଦେବା, କି ଆମେ ଯେତେବେଳେ ଆଣଟା ତିଆରି କରିବା, ସେ ଛୋଟ ନଡ଼ିଆ ସେଇଥିରେ ପକାଇବାର ଅଛି। ସେ ନଡ଼ିଆ ସବୁ ନେଇକି ଏମିତି ଛୋଟ ଛୋଟ କାଟିଦେବେ। ପ୍ରଥମେ ନଡ଼ିଆ କଟିଂ ହେଇଗଲା, ତାକୁ ଆମେ ସାଇଡ଼୍ କରିଦେବା। ଏବେ କ'ଣ କରିବା ନା, ଅଦାକୁ ଆମେ ଭଲ ଭାବରେ ଛୋଟ ଛୋଟ ଯେଉଁ ଅଦା କୋରାରେ ତାକୁ କୋରିଦେବା, 4ରୁ 5 ଇଞ୍ଚ ସାଇଜ୍ର ଅଦା। ତାପରେ ଆମର କ'ଣ କ'ଣ ଦରକାର, ଆପଣ ମାନେ ଦେଖି ନିଅନ୍ତୁ। ନଡ଼ିଆ କଟା, ଇଏ ହେଲା ଗୋଲମରିଚ, ଅଦା କୋରା, ପାନମଧୁରୀ, ତେଜପତ୍ର ଆଉ ଜୁଆଣି, ଏତିକି ଜିନିଷ। ଆହୁରି ଆଗକୁ ଗୁଡ଼ ବି ଆମକୁ ଦରକାର ମିଠା ପାଇଁ। ଆପଣ ଚାହିଁଲେ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ର ସ୍ୱାଦ ବେଶୀ ଭଲ ଲାଗେ। ଗୁଡ଼କୁ ତାପରେ ଆମେ ତାକୁ ବଡ଼ ମୋଟା ଗୁଡ଼ ଅଛି ଯଦି, ଗ୍ଲାସ୍ ଗୁଡ଼ ଯେଉଁଟାକି ଏବେ ମାର୍କେଟରେ ବିକ୍ରି ହେଉଛି, ତାକୁ ଆମେ ପ୍ରଥମେ ଛୋଟ ଛୋଟ ଖଣ୍ଡ କରିଦେବା। ଦେଖନ୍ତୁ, ଏମିତି ଖଣ୍ଡ କରିଦେବା ଗୁଡ଼କୁ, ଗୁଜୁରାତି 3ରୁ 4ଟା। ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଆଉ ତାପରେ କଢ଼େଇରେ ଆମେ ଗୋଟେ କପ୍ ମୁଁ ଚାଉଳ ନେଇଥିଲି, ଏବେ 2 କପ୍ ପାଣି ପ୍ରଥମେ କଢ଼େଇରେ ଦେବା। ଫୁଟିବାକୁ ପ୍ରଥମେ ଛାଡ଼ିଦେବା। ପାଣି ଫୁଟିଗଲେ ସେଥିରେ ପ୍ରଥମେ ଆମେ ତେଜପତ୍ର ପକାଇଦେବା, ତାକି ବାସ୍ନାଟା ପାଣିରେ ଭଲ ଭାବରେ ଖେଳିଯିବ। ଅଦା କୋରା, ଅଦା, ଗୁଡ଼, ଗୁଡ଼କୁ କିଛି ଫୁଟିବା। ତାପରେ ଆମର ଜୁଆଳି ଟିକେ ହାତରେ ଘଷିକି ଆମେ ପାଣିରେ ପକାଇଦେବା। ତାପରେ ରହିଲା ପାନମଧୁରୀ, ଖଣ୍ଡ ନଡ଼ିଆ, ଗୋଲମରିଚକୁ ଗୁଣ୍ଡ କରିଦେବା, ଦରଦରା ଗୁଣ୍ଡ, ଗୁଜୁରାତି ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲକିନା ଗୋଳେଇ ଦେବା ଆଉ ପାଣିକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ଇଏ ଦେଖନ୍ତୁ, ଆମର ଆଣ ପ୍ରସ୍ତୁତ ହେଇଯାଇଛି। ଚାଉଳ ବଟା ଯେଉଁଟା, ସେଇଟା ଏଇ ଥିକନେସ୍ରେ ତାକୁ ବଏଲ୍ କରିବେ। ଏତ ପାଣି ଯେତେବେଳେ ଫୁଟିବ, ସେତେବେଳେ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆମେ ଚାଉଳ ବଟାଟାକୁ ପାଣିରେ ଘାଣ୍ଟିବା ଗ୍ୟାସ୍ ଅନ୍ କରିକି। ଆଉ ଗୋଟେ ବାସ୍ନା ପାଇଁ ଗୋଟେ ଚାମଚ ଘିଅ ବି ସେଥିରେ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଜନ୍ତୁଣିଟାକୁ ଆମେ ଗ୍ୟାସ୍ରେ 7ରୁ 8 ମିନିଟ୍ ଖଣ୍ଡେ ଶୁଖିଲା ଟିକେ ହେବା ଯାଏଁ ତାକୁ ଜନ୍ତିବା ଭଲ ଭାବରେ। ଏଇ ଦେଖନ୍ତୁ, ଆମର ଜନ୍ତୁଣି ରେଡ଼ି ହେଇଗଲା। ତାପରେ ଆମର ଗୋଟେ ସିଲଭର ଡିସ୍ରେ, ଯେଉଁଟାକି କି ଆମେ ବେକିଂ କରିବୁ, ସେଥିରେ ମୋ ପାଖରେ କଦଳୀ ପତ୍ର ନଥିଲା। କଦଳୀ ପତ୍ର ଦେଲେ ଆଉ କି ଖଲି ପତ୍ର ଦେଲେ ସ୍ୱାଦ ବହୁତ, ବାସ୍ନା ତା'ର ଅଲଗା ଆସେ। ମୋତେ କେଉଁଠି ମାର୍କେଟରେ ମିଳିଲାନି, ସେଥିପାଇଁ ମୁଁ ଆମର ବଟର୍ ପେପର୍ ଦେଇଦେଇଛି, ତାକି ଛାଡ଼ିବାକୁ ଟିକେ ସୁବିଧା ହୁଏ। ନହେଲେ ଖାଲି ବିନା ବଟର୍ ପେପର୍ରେ ବି ଆପଣ କରିପାରିବେ। ଥଣ୍ଡା ହେବାକୁ ଭଲ ଭାବରେ ଛାଡ଼ିଦେବେ, ତାପରେ ସେ ଆରାମସେ ବାହାରିଯିବ। ଏଇ ଦେଖନ୍ତୁ, ଆମର ବ୍ୟାଟର୍ ଏଇ ଟାଇପ୍ର ଥିକନେସ୍ ରହିବ। ତାକୁ ଭଲକିନା ଆମେ ସେଟ୍ କରିଦେବା ପ୍ୟାନ୍ରେ। ବ୍ୟାଟର୍ ସେଟ୍ ହେଇଗଲେ ଉପରେ ଖଣ୍ଡ ନଡ଼ିଆ ଆଉ କାଜୁ ଦେଇକି ଉପରେ ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ଯେମିତି ଇଚ୍ଛା ସେମିତି ଆପଣ ଡିଜାଇନ୍ କରିକି ଉପରେ ସଜେଇ ଦେବା। ତାପରେ ତାକୁ ଆମେ ବେକ୍ କରିବାକୁ ରଖିଦେବା। ଏମିତି ମୁଁ କଢ଼େଇରେ ପୁରା ବନ୍ଦ କରିକି ତଳେ ଲୁଣ ଦେଇକି ବି ଆପଣ କରିପାରିବେ। ତାକୁ ବେକ୍ କରିବା 1 ଘଣ୍ଟା ମୁଁ ତାକୁ ବେକ୍ କରିଥିଲି। ଦେଖନ୍ତୁ, ସିଝିବା ଯାଏ ଆପଣ କଲର୍ ଆସିଯିବ, ଜଣା ପଡ଼ିଯିବ କି ବେକ୍ ହେଇଗଲା ବୋଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ଜାଲି ଷ୍ଟାଣ୍ଡ ଦେଇକି ମୁଁ ବେକ୍ କରିଥିଲି। ଏବେ ତାକୁ ଭଲକିନା ପ୍ରଥମେ ଥଣ୍ଡା କରିବେ, ତାପରେ ତାକୁ ଓଲଟେଇବେ। ଆରାମସେ ଛାଡ଼ିଯିବ 7ରୁ 8 ଘଣ୍ଟା କି ଓଭର ନାଇଟ୍। ଆପଣ ଯଦି ଦିନରେ, ସନ୍ଧ୍ୟାବେଳେ ବନାନ୍ତି, ତେବେ ଓଭର ନାଇଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଏବେ ବଟର୍ ପେପର୍ ବାହାର କରିଦେବା। କେତେ ସୁନ୍ଦର ହେଇଛି। ବନ୍ଦ କରିଦିଅ, ବନ୍ଦ କରିଦିଅ, ସବୁ ଛଡ଼େଇ ସାରେ। ରଜ ପୋଡ଼ପିଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି, ପୋଡ଼ିଛି ଦୁଇ ପଟୁ, ଆମର ନଡ଼ିଆ ବି ଲାଲ ହେଇଯାଇଛି। ଏଥିରୁ ଜାଣିପାରିବେ ଯେ ପୋଡ଼ପିଠା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ କାଟିକି ଟେଷ୍ଟ କରିବା କେମିତି ହେଇଛି। ପୋଡ଼ପିଠାଟା ଆପଣ ବନାନ୍ତୁ, କହିବେ କେମିତି ହେଇଛି ଆଉ ମୋ ଚ୍ୟାନେଲରେ ପୋଡ଼ କେମିତି ଲାଗୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।